नमस्कार समस्त को स्वस्तिक एजुकेशन टेक चैनल को स्वागत। आज आम भिडियो गोटे गुरुत्वपूर्ण अपडेट इनफॉरमेशन विषय जाना जोटा कि बहुत गुरुत्वपूर्ण एनईपी नेशनल एजुकेशन पॉलिसी 2020 अनुसार आपणकर 2020 अनुसार ओडिशा स्कूल एजुकेशन प्रोग्राम अथॉरिटी ओसेपा तरफ 6/6/26 तारीख दिन गोटे लेटर जारी करा देखु श्रीमती अनन्या दास आईएएस स्टेट प्रोजेक्ट डायरेक्टर जोटा कि कहते ऑल डीओ कम टीपीसी को समग्र ओडिशा आम शिक्षा ओडिशा को कौन अच्छी सब्जेक्ट देखिए आपने इम्प्लीमेंटेशन ऑफ टाइम टेबल फॉर शिशु वाटिका फॉर क्लास शिशु वाटिका टू क्लास 8 इन द एकेडमिक सेशन 2026-27 तो 2026-27 सेशन पर आम शिशु वाटिका टू क्लास 8 पर्यंत क्लास रो टाइम टेबल इम्प्लीमेंट करने चिठी कर देखु ये ऑलरेडी टू सेम आपणकर प्रत्येक ब्लॉक एजुकेशन ऑफिसर और सीआरसीसी और एचएम्स को गवर्नमेंट जहाँ भी प्रत्येक विद्यालय अच्छी समस्त को चिठी कर बोथ एसएमई एंड एसएसडी डिपार्टमेंट उभय स्कूल एंड मास एजुकेशन और एसटीएससी डेवलपमेंट डिपार्टमेंट को यही गाइडलाइन अनुसार टाइम टेबल फिक्स करेंगे बोली लागू करेंगे इफेक्टिवली इम्प्लीमेंटेशन करने स्कूल लेवल रे चिठी कर दिखाई जोटा कि ओसेपा तरफ आसी तो सहित देखो टाइम टेबल आपंकर जो रोचे एनसीओर कि स्मूथली कंडक्ट करेंगे तो सहित करिकुलर और को करिकुलर एक्टिविटी एक्सट्रा करिकुलर एक्टिविटीज गुड़िक गाइडलाइन अनुसार किपरि स्मूथली इम्प्लीमेंटेशन करेंगे से चिठी कर देइछन्ती आमर ओसेपा तरफ आसी प्रत्येक ऑफिस को चिठी कर देखु तो तलपटे कौन सब गाइडलाइन रही देखु विद्यालय शिक्षा समय निर्घंट प्रस्तुति सूचना तो डिटेल आम देखा ये तार समय निर्घंट कौन रही तो सहित तार जो बैकलेस डे रही केते दिन रहिबो तार प्रत्येक क्लास समय निर्घंट केते समय केते समय पर्यंत क्लास रहिबो तो तार टोटाल डिटेल आम ये टिके भाव में संक्षेप आम देखा और डिटेल बुझा तो जो मैंने चैनल को नुआ कर चैनल को सब्सक्राइब करना सर्वप्रथम चैनल को सब्सक्राइब करनी पाखरे नोटिफिकेशन बेल आइकन को दबाई दिखाँ कि भाया अपडेट होता अपलोडिंग वीडियो आपण सर्वप्रथम पाइपर और वीडियो को देखि सारे जब पसंद आसूसी वीडियो को जरूर लाइक कर दिंतु और निजर सांगसाथी मानक फेसबुक और व्हाट्सएप माध्यम शेयर करने भूलु ना जद्वारा कि से लाभ उठाई पारे तो देखुए ये आपने विद्यालय शिक्षा समय निर्घंट प्रस्तुति सूचना देखु जोटा कि आपने ट्रेनिंग ओसीएफएससी जोटा कि ओडिशा आपंकर करिकुलम फ्रेमवर्क स्कूल एजुकेशन जोटा कि 2025 अनुसार जो आपने 2020 एनईपी 2020 को आपने जो बेस करी जो ट्रेनिंग ओसीएफएससी 2025 ट्रेनिंग नहीं से देखु विद्यालय शिक्षा ओडिशा पाठ्यक्रम रूपरेख अनुसार विद्यालय देखु जो विद्यालय विषय वस्तुर भार कमाई ये सब योजना चली जोटा कि देखु विद्यालय गोटे शिक्षा वर्ष 200 आपणकर 30 कार्य दिवस रही आपणकर 20 जो री आपणकर मान निर्धारण आकलन समाप्ति सूचक मान निर्धारण आकलन और मान निर्धारण संक्रांति अन्य कार्य दिज्व जोटा कि जो एसेसमेंट गुड़ी करेंगे जो आपंकर फर्मेटिव होता कि आपंकर समेटिव एसेसमेंट होता कि यूनिट टेस्ट होता जहाँ भी सब गठनमूलक मान निर्धारण आपने करेंगे आकलन करेंगे से आपंकर 20 दिन रही 30 दिन मध्य एवं अन्य व्यतीत एनईपी 2020 अनुसार विद्यालय कार्य जोटा रोचे जोटा कि वार्षिक उत्सव रोचे अन्य उत्सव रोचे क्रीड़ा उत्सव रोचे कि आपंकर ये सब जो रही उत्सव गुड़िक से उत्सव गुड़िक आपणकर तत्सहित आपणकर से 10 दिन बेग विहीन आपणकर 10 दिन पिला माने मध्यस्तर आपणकर वार्षिक 10 दिन बेग विहीन दिवस रहिबो जोटा कि बैकलेस डे कहा जाउछि व्यवस्था करा जोटा कि आपणकर ए 20 दिन भितर रहिबो 10 दिन आपणकर बैकलेस डे रहिबो एवं आ 10 दिन जो आपणकर जो अन्य उत्सव गुडा रही टोटाल आपणकर 20 दिन व्यवस्था कराई 20 दिन आपणकर 40 डे 40 डेज रो सब व्यवस्था आपणकर रहिबो जोटा कि टोटाल 230 रु आपणकर 40 डेज आपणकर ये सब कार्य मन को न्यस्त करा टोटाल आहुरी जो रहिला आपणकर शिक्षा वर्ष आपणकर जो यहाँ बाद देकी जो 40 डे को बाद देकी जो 190 डेज रोची यहाँ प्रकृत शिक्षादान दिवस विवेचना करा आपणकर 190 दिन छुआ मैंने पाठ पढ़े विद्यालय शिक्षक पिला पाठ पढ़े तो ये रहा तार ये तार निर्घंट तापर देखो ओडिशा पाठ्यक्रम रूपरेख विद्यालय शिक्षा 2025 मध्यस्तर विश्वभित्तिक गुरुत्व एवं आम राज्यर सांप्रतिक विद्यालय शिक्षा व्यवस्था को दृष्टि रखी प्रत्येक कार्य दिवस 7 लेखाएं पीरियड देखो 7 लेखाएं पीरियड दिज्व आ विश्वभित्तिक आप गुरुत्व दिज्व तो जोटा कि आमर
OCFSC 2025 ଅନୁସାରେ ଏଠି ଦେଖନ୍ତୁ ଏତଦ୍ ବ୍ୟତୀତ ଶିକ୍ଷାଦାନ ସମୟ ସମାପ୍ତ ହେବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ନିମ୍ନପ୍ରଦତ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବେ। ଦେଖନ୍ତୁ କାର୍ଯ୍ୟ ଯେତେବେଳେ ସେମାନେ ପାଠ ପଢ଼େଇ ସାରିଲେ ତାପରେ କେତେ ଗୁଡ଼ିଏ କାର୍ଯ୍ୟ ସେମାନେ ସମ୍ପାଦନ କରିବେ। ଦେଖନ୍ତୁ କ'ଣ କରିବେ, ନିଜର ପାଠପଢ଼ା ସମ୍ବନ୍ଧୀୟ କିଛି ଜିନିଷ ସେମାନେ ତିଆରି କରିବେ। ତାପରେ ଦେଖନ୍ତୁ କ'ଣ କହୁଛି, ଦେଖନ୍ତୁ ସେହି ଦିନର କାର୍ଯ୍ୟ ସମୀକ୍ଷା, ପରବର୍ତ୍ତୀ ଦିବସର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ସେଦିନର କାର୍ଯ୍ୟ କ'ଣ କଲେ ତାକୁ ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ଦିବସର କାର୍ଯ୍ୟ କ'ଣ କରିବେ ତାର ଯୋଜନା ପ୍ରସ୍ତୁତ କରିବେ। ଦ୍ୱିତୀୟ କଥା ହେଉଛି ବିଦ୍ୟାଳୟ ପରିଚାଳନା କମିଟି, ଯେଉଁଠି SMC ଏବଂ ଆପଣଙ୍କର PTM ବା ଅଭିଭାବକ ସହ ପିଲାମାନଙ୍କର ଶୈକ୍ଷିକ ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କରିବେ। এই ଜିନିଷଟା କରିବାର ଆବଶ୍ୟକତା ରହିଛି ପ୍ରତ୍ୟେକ ଦିନ। ତୃତୀୟ କଥା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ପରସ୍ପର ମଧ୍ୟରେ ଶୈକ୍ଷିକ ଓ ବିଦ୍ୟାଳୟ ବିକାଶ ସମ୍ବନ୍ଧରେ ଆଲୋଚନା କରିବେ। ବିଦ୍ୟାଳୟର ବିକାଶ ସମ୍ବନ୍ଧରେ କିଛି ନା କିଛି ତାଙ୍କ ଭିତରେ ଇଣ୍ଟରାକ୍ସନ୍ ସେୟାରିଂ କରିବେ, ତାଙ୍କ ଭିତରେ କିଛି ତଥ୍ୟ ସେୟାରିଂ କରିବେ ଏବଂ କଥାବାର୍ତ୍ତା ହେବେ। ଆଗାମୀ ଦିନ ନିମନ୍ତେ ପାଠ ଟିକା ପ୍ରସ୍ତୁତ କରିବେ। ଓକେ, କାର୍ଯ୍ୟ ପୁସ୍ତିକା ଏବଂ ଗୃହ କାର୍ଯ୍ୟ ତଦାରଖ କରିବେ। ପାଳନୀୟ ଦିବସ ଯୋଜନା ଏବଂ ବିବରଣୀ ପ୍ରସ୍ତୁତ କରିବେ। ଦେଖନ୍ତୁ ଏଇସବୁ ଜିନିଷ ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ ଯେଉଁଟାକି ଆପଣଙ୍କୁ କୁହାଯାଉଥିଲା ମାନ ନିର୍ଦ୍ଧାରଣ ନିମନ୍ତେ ଯୋଜନା ଏବଂ ଆବଶ୍ୟକ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ତାଙ୍କର ଇଭାଲୁଏସନ୍ ପାଇଁ ଆପଣମାନେ କ'ଣ କରିବେ, ଆବଶ୍ୟକ ଯୋଜନା ପ୍ରସ୍ତୁତ କରିବେ, ପ୍ଲାନିଂ କରିବେ ଏବଂ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରିବେ। ବିଭିନ୍ନ ରେଜିଷ୍ଟର ପୂରଣ କରିବେ। ଶିକ୍ଷାଦାନ ନିମନ୍ତେ ଆପଣ ଶିକ୍ଷଣ ଉପକରଣ ମଧ୍ୟ ପ୍ରସ୍ତୁତ କରିବେ, TLM ମଧ୍ୟ ପ୍ରସ୍ତୁତ କରିବେ। ତ ଏତିକି ସବୁ ଜିନିଷ ଆପଣମାନଙ୍କର ପାଠ ପଢ଼ା ସରିଲା ପରେ ଅନ୍ୟ ସବୁ ଯେଉଁ ସମୟ ରହିବ ସେଇ ସମୟରେ ସମାପ୍ତ କରିସାରିଲା ପରେ ଅନ୍ୟ ସମୟରେ ଆପଣମାନେ ଏଇସବୁ ଜିନିଷକୁ ଗୁରୁତ୍ୱ ଦେବେ ବୋଲି ଏଠି NEP 2020 କୁହାଯାଉଛି, ଯେଉଁଟାକି OCFSC 2025ରେ ଲାଗୁ କରାଯାଇଛି। ତ ଦେଖନ୍ତୁ ଏଠି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆମର ସଣ୍ଡେ ଟୁ ଆପଣଙ୍କର ମଣ୍ଡେ ଟୁ ଆପଣଙ୍କର ସଟରଡେ ପର୍ଯ୍ୟନ୍ତ, ଫ୍ରାଇଡେ ପର୍ଯ୍ୟନ୍ତ ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 10ରୁ ଅପରାହ୍ନ ଆପଣଙ୍କର ଦିବା 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ। 10ରୁ 4 ଆପଣଙ୍କର କାର୍ଯ୍ୟ ଦିବସ ରହିବ, ସମୟ ନିର୍ଘଣ୍ଟ ରହିବ ଏବଂ ଶନିବାର ଦିନ ଆପଣଙ୍କର ସକାଳ 6:30ରୁ ମଧ୍ୟାହ୍ନ ଆପଣଙ୍କର 12:30 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ସପ୍ତମ ଶ୍ରେଣୀ ପାଇଁ ସାପ୍ତାହିକ ସମୟ ନିର୍ଘଣ୍ଟ ରହିଛି। ସପ୍ତମ ଶ୍ରେଣୀ ପାଇଁ ସାପ୍ତାହିକ ସମୟ ନିର୍ଘଣ୍ଟରେ ଆପଣଙ୍କ ଦେଖନ୍ତୁ ସମୁଦାୟ 42ଟି ପିରିୟଡ଼ ରହିବ। ଏହି ସମୟ ନିର୍ଘଣ୍ଟରେ ଦ୍ୱିତୀୟ ପିରିୟଡ଼ ପରେ 10 ମିନିଟ୍ ଏକ ସ୍ୱଳ୍ପ ବିରତିର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ପିରିୟଡ଼ ପରେ ଆପଣଙ୍କର 10 ମିନିଟ୍ ସମୟ ରହିବ, ଯେଉଁଟାକି ଆପଣଙ୍କର ସ୍ୱଳ୍ପ ବିରତି, ସର୍ଟ ରିସେସ୍ ଯେଉଁଟା କୁହାଯାଉଛି। ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀକୁ ପରବର୍ତ୍ତୀ ପିରିୟଡ଼ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ସହାୟକ ହେବ। ଓକେ, ତ ଆପଣଙ୍କର କଳା ଶିକ୍ଷା ପାଇଁ ଦେଖନ୍ତୁ ତଳପଟକୁ କଳା ଶିକ୍ଷା ପାଇଁ ଉଦ୍ଦିଷ୍ଟ ପିରିୟଡ଼ ଗୁଡ଼ିକରେ ଉଭୟ ଧାରଣା ମୂଳକ ଥିଓରି ଏବଂ ଅଭ୍ୟାସ ମୂଳକ ପ୍ରାକ୍ଟିକାଲ ଶିକ୍ଷାଦାନ ସମ୍ପାଦନ ହେବ। ଉଭୟ ଆପଣଙ୍କର ଥିଓରି ଏବଂ ପ୍ରାକ୍ଟିକାଲ କରିବେ। ଏଥିରେ ଆପଣମାନଙ୍କର ରହିବ କ'ଣ ରହିବ, ଆପଣଙ୍କର ସଙ୍ଗୀତ, ନାଟକ, ନୃତ୍ୟ, ଗୀତ, ଦୃଶ୍ୟକଳା ସମ୍ପର୍କିତ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲାସ୍ ରହିବ। କିନ୍ତୁ ଏଥିରେ ପ୍ରାକ୍ଟିକାଲ କ୍ଲାସ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତ ଆପଣ କଳା ଶିକ୍ଷାରେ ପ୍ରାକ୍ଟିକାଲ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯିବ ବୋଲି ଏଠି କୁହାଯାଇଛି। ସେଭଳି ଶାରୀରିକ ଶିକ୍ଷାରେ ଆପଣମାନଙ୍କର ସୁସ୍ଥତା ବିଷୟରେ ବିଭିନ୍ନ ପ୍ରକାର ବାହ୍ୟ କ୍ରୀଡ଼ା ଯେଭଳି ଫୁଟବଲ, ଭଲିବଲ, କବାଡି, ଆଥଲେଟିକ୍ସ ଇତ୍ୟାଦି, ଯୋଗ, ଆସନ, ପ୍ରାଣାୟାମ ଇତ୍ୟାଦି କରାଯିବ। ଉଭୟ ଥିଓରି ଏବଂ ପ୍ରାକ୍ଟିକାଲର ବ୍ୟବସ୍ଥା ରହିଛି। ତାପରେ ସମସ୍ତ ସ୍ତରରେ ଆପଣଙ୍କର ଯେଉଁ ବିଷୟ ରହିଛି ଗଣିତ, ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ବୃତ୍ତିଗତ ଶିକ୍ଷା, ସେ ଦୁଇଟି ଲେଖାଏଁ ସମ୍ପୃକ୍ତ ପିରିୟଡ଼କୁ 80ରୁ 90 ମିନିଟ୍ ପର୍ଯ୍ୟନ୍ତ ଶିକ୍ଷାଦାନ କାର୍ଯ୍ୟ ଯୋଜନା କରାଯିବ। ଆପଣଙ୍କର 2ଟି ଲେଖାଏଁ ପିରିୟଡ଼ ନେବେ, 80ରୁ 90 ମିନିଟ୍ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ। ଏଭଳି ସମ୍ପୃକ୍ତ ପିରିୟଡ଼ରେ ବ୍ଲକ ପିରିୟଡ଼ ମୁଖ୍ୟତଃ ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତି, ବିଜ୍ଞାନ ପରୀକ୍ଷଣ, ଆପଣଙ୍କର ବିବରଣୀ ପ୍ରସ୍ତୁତି, ଭୂମିକା ଅଭିନୟ ପ୍ରସ୍ତୁତି, ଉପସ୍ଥାପନା ଭଳି କାର୍ଯ୍ୟଗୁଡ଼ିକ ସୁଯୋଗ ପ୍ରଦାନ କରାଯିବ। ଶିଶୁ ବାଟିକା ଶ୍ରେଣୀ ପାଇଁ ନିମ୍ନମତେ ବିଷୟଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ ଭାଷା ପାଇଁ ଆପଣଙ୍କର 12ଟି ପିରିୟଡ଼, ଗଣିତ ପାଇଁ 12ଟି ପିରିୟଡ଼, ମୁକ୍ତ ଖେଳ ପାଇଁ 6ଟି ପିରିୟଡ଼, କଳା ଓ ସୃଜନଶୀଳତା ବିକାଶ ସମ୍ପର୍କିତ ପାଇଁ କାର୍ଯ୍ୟ 6ଟି ପିରିୟଡ଼ ଏବଂ ଶାରୀରିକ ବିକାଶ ପାଇଁ 6ଟି ପିରିୟଡ଼। ଟୋଟାଲ ଆପଣଙ୍କର ସମୁଦାୟ 42ଟି ପିରିୟଡ଼ ରହିବ ଏଇଠି ଆପଣମାନଙ୍କର ଶିଶୁ ବାଟିକା ପାଇଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଦେଖନ୍ତୁ 42ଟି ପିରିୟଡ଼ ରହିବ, ଯେଉଁଟାକି ଆପଣ ଦେଖିଥିବେ ଭାଷା ପାଇଁ 12ଟି ପିରିୟଡ଼, ଗଣିତ ପାଇଁ 12ଟି ପିରିୟଡ଼, ପରିବେଶ ଭିତ୍ତିକ ପାଇଁ 12ଟି ପିରିୟଡ଼। ଆପଣଙ୍କର ଗୋଟେ ସପ୍ତାହରେ ଏଇଟା ଆପଣଙ୍କର 42ଟି ପିରିୟଡ଼ ରହିବ। ଗୋଲ ବୈଠକ ଦେଖନ୍ତୁ ଆପଣଙ୍କର ପ୍ରତ୍ୟେକ ଦିବସର ପ୍ରଥମ ପିରିୟଡ଼ରେ 15 ମିନିଟ୍ ଶିଶୁ ବାଟିକାର ଶିକ୍ଷାର୍ଥୀଙ୍କୁ ନେଇ ଗୋଲ ବୈଠକ କାର୍ଯ୍ୟ କରାଯିବ। ଗୋଲ ବୈଠକ କରିବେ। ଏହି ସମୟରେ ଶିକ୍ଷକମାନଙ୍କୁ ମୁକ୍ତ ବାର୍ତ୍ତାଳାପ ହେବ, ଅନୁଭୂତି ଆଧାରିତ ଆଲୋଚନା ହେବ, ଗଳ୍ପ କଥନ ହେବ, କବିତା ଆବୃତ୍ତି, ମୌଖିକ ଖେଳ ଇତ୍ୟାଦି କାର୍ଯ୍ୟ କରାଯିବ। ଦେଖନ୍ତୁ ଭାଷା ପାଇଁ ଆପଣ କ'ଣ କରିବେ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ମୌଖିକ ଭାଷା ବିକାଶ ପାଇଁ ଡିକୋଡିଂ, ଧାରା ପ୍ରବାହ ପଠନ କରିବେ, ପଠନ ଓ ଲିଖନ ସମ୍ବନ୍ଧୀୟ କାର୍ଯ୍ୟ କରିବେ। ଶିଶୁ ବାଟିକା ଶ୍ରେଣୀରେ ପିଲାମାନଙ୍କ ସହିତ ପ୍ରାକ୍ ପଠନ, ପ୍ରାକ୍ ଲିଖନ କାର୍ଯ୍ୟ କରାଯିବ। ଗଣିତ ପାଇଁ କ'ଣ କରିବେ ଦେଖନ୍ତୁ,
ଗଣିତ ପିରିୟଡ଼ ଗୁଡ଼ିକରେ ପିଲାମାନଙ୍କ ସହ ସମସ୍ତ ବାସ୍ତବ ଚିତ୍ରତ ମୃତ ପର୍ଯ୍ୟାପ୍ତ ସମ୍ବନ୍ଧୀୟ କାର୍ଯ୍ୟ କରାଯିବ। ଶିଶୁ ବାଟିକା ଶ୍ରେଣୀରେ ବାସ୍ତବ ବସ୍ତୁର ବ୍ୟବହାର କରି ପ୍ରାକ୍ ଗାଣିତିକ କାର୍ଯ୍ୟ କରାଯିବ। ପରିବେଶ ଭାଷା ପାଇଁ କ'ଣ କରିବେ ଦେଖନ୍ତୁ। ଭାଷା ଶିକ୍ଷା ପାଇଁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଭାଷା ପାଠ୍ୟପୁସ୍ତକ ଆଧାରିତ ପ୍ରସଙ୍ଗଗୁଡ଼ିକ ନେଇ ପରିବେଶ ଗୁଡ଼ିକର ଭାଷା ଶିକ୍ଷା କାର୍ଯ୍ୟ କରାଯିବ। ଏହା ସହିତ ପରିବେଶ ଆଧାରିତ ଶିକ୍ଷଣ ଫଳାଫଳ ଗୁଡ଼ିକୁ ଶିକ୍ଷଣ କାର୍ଯ୍ୟ କରାଯିବ। ମୁକ୍ତ ଖେଳ, ତାପରେ ଦେଖନ୍ତୁ ମୁକ୍ତ ଖେଳ ପିରିୟଡ଼ରେ କୌଣସି ନିର୍ଦ୍ଦେଶ ବିନା ପିଲାମାନେ ସ୍ୱାଭାବିକ ଭାବେ ଖେଳ, ଅନୁସନ୍ଧାନ, କଥୋପକଥନ, କଳ୍ପନା ଦ୍ୱାରା ବିଭିନ୍ନ ଭୂମିକା ଅଭିନୟ, ବ୍ଲକ ଆପଣଙ୍କର ଟାୱାରକୁ ଯୋଡ଼ିବା ଇତ୍ୟାଦି କାର୍ଯ୍ୟ କରିବେ। ମୁକ୍ତ ଭାବରେ ସେଙ୍କୁ ସ୍ୱାଧୀନ ହିସାବରେ ତାକୁ ଖେଳିବା ପାଇଁ ସୁଯୋଗ ଦେବେ। ତାପରେ କଳା ଓ ସୃଜନଶୀଳତା ବିକାଶ ସମ୍ପର୍କ କାର୍ଯ୍ୟ କରିବେ। ଆମେ ଦେଖିପାରିବେ ଆପଣମାନେ ଏ ପିରିୟଡ଼ରେ ଆପଣମାନେ କ'ଣ କରିବେ, ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କରିବା, ଚିତ୍ରରେ ରଙ୍ଗ ଦେବା, ଆଙ୍ଗୁଳି ଛାପ, ବ୍ରସ୍, ଚିତ୍ର କାଗଜ, ବାଲି, ମାଟି ଇତ୍ୟାଦି ଗୁଡ଼ିକ ବ୍ୟବହାର କରି ବିଭିନ୍ନ ଆକୃତି ପ୍ରସ୍ତୁତ କରିବେ। କୋଲାଜ କରିବା, ନାଚ, ଗୀତ ଇତ୍ୟାଦି କାର୍ଯ୍ୟ କରିବେ। କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରାଯିବ। ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟ ଦେଖନ୍ତୁ। ଏ ପିରିୟଡ଼ରେ ଘର ଭିତର ବାହ୍ୟ ଖେଳ, ଇନଡୋର ଆଉଟଡୋର ଗେମ୍ସ କରିବେ। ଯୋଗ ବ୍ୟାୟାମ ଇତ୍ୟାଦି କାର୍ଯ୍ୟ କରିବେ। ଶିଶୁ ସଭା ଆପଣଙ୍କର ହେବ ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ। ସପ୍ତମ ପିରିୟଡ଼ ଶିଶୁ ସଭା ହେବ ଆପଣଙ୍କର 12ରୁ ସେପଟେ ଆପଣଙ୍କର 12ଟା 30 ପର୍ଯ୍ୟନ୍ତ ରହିବ। ଏଠାରେ ସମସ୍ତ ଶିକ୍ଷାର୍ଥୀ ଓ ବିଦ୍ୟାଳୟ ମନ୍ତ୍ରୀଗଣଙ୍କୁ ଏକାଠି ବସାଇ ବକ୍ତୃତା, ତର୍କ, କୁଇଜ ଇତ୍ୟାଦି ବିଷୟରେ ଆଲୋଚନା କରାଯିବ। ତାପରେ ଆହୁରି ବିଭିନ୍ନ ପ୍ରକାର ଯେଉଁ ଅଭିନୟ, କବିତା ଆବୃତ୍ତି, କବିତା ଲିଖନ ଇତ୍ୟାଦି ସୃଜନାତ୍ମକ କାର୍ଯ୍ୟ ବିଷୟରେ ସେମାନଙ୍କୁ ପ୍ରତିଭାର ବିକାଶ ପାଇଁ ସୁଯୋଗ ଦିଆଯିବ। ପାଠାଗାର ପଠନ ଅଭ୍ୟାସ କରିବେ, ତାଙ୍କର ଲାଇବ୍ରେରୀକୁ ନେବେ। ଏ ପିରିୟଡ଼ରେ ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ପାଠାଗାରରେ ଦିଆଯାଇଥିବା ବହି ଗୁଡ଼ିକ ନେଇ ପିଲାମାନଙ୍କ ସହ ଯୋଡ଼ି ପଠନ କରିବେ। ଯୋଡ଼ି ପଠନ, ପେୟାର ଲର୍ଣ୍ଣିଂ, ତାପରେ ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ, ନିରବ ପଠନ ଇତ୍ୟାଦି କାର୍ଯ୍ୟ କରାଯିବ। ପ୍ରସ୍ତୁତି ସ୍ତରରେ ଆପଣଙ୍କର ଯେଉଁଟାକି ପ୍ରସ୍ତୁତି ସ୍ତର ରହୁଛି ତୃତୀୟ, ଚତୁର୍ଥ ଏବଂ ପ୍ରଥମ। ପ୍ରଥମ ସ୍ତର ଗଲା, ତାପରେ ଆପଣଙ୍କର ପ୍ରସ୍ତୁତି ସ୍ତର ଯେଉଁଟା ରହୁଛି ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ସପ୍ତାହରେ ଆପଣଙ୍କ ଶିକ୍ଷଣ କ'ଣ ରହିବ ଦେଖନ୍ତୁ। ଟୋଟାଲ ପିରିୟଡ଼ ରହିବ ଆପଣଙ୍କର ଏଇଠି ଭାଷା ପାଇଁ 8ଟି ପିରିୟଡ଼, ଭାଷା ଆପଣଙ୍କର ଦ୍ୱିତୀୟ ଯେଉଁ ଇଂରାଜୀ ରହିଛି ଆପଣଙ୍କର 6ଟି ପିରିୟଡ଼, ଗଣିତ ପାଇଁ 8ଟି ପିରିୟଡ଼। ତାପରେ ଆପଣଙ୍କର ଆମ ଚତୁଃପାର୍ଶ୍ୱରେ ପରିବେଶ 8ଟି ପିରିୟଡ଼, ପାଠାଗାର ପାଇଁ 1ଟି ପିରିୟଡ଼, ପଠନ ଅଭ୍ୟାସ ପାଇଁ 1ଟି ପିରିୟଡ଼ ଏବଂ କଳା ଶିକ୍ଷା ପାଇଁ 4ଟି ପିରିୟଡ଼। ଏଭଳିଆ ଶାରୀରିକ ଶିକ୍ଷା ପାଇଁ 5ଟି ପିରିୟଡ଼, ଶିଶୁ ସଭା ପାଇଁ 1ଟି ପିରିୟଡ଼, ଏଭଳିଆ 42ଟି ପିରିୟଡ଼ ଏମାନଙ୍କର ମଧ୍ୟ ରହିବ। ତାପରେ ମଧ୍ୟସ୍ତରରେ ଷଷ୍ଠ, ସପ୍ତମ, ଅଷ୍ଟମ ଦେଖନ୍ତୁ ପ୍ରତ୍ୟେକ ଆପଣଙ୍କର ସପ୍ତାହରେ ଶିକ୍ଷାଦାନ ଶିକ୍ଷଣକୁ ଗୁରୁତ୍ୱ ଦେଇଛି, ଯେଉଁଟାକି ଭାଷା ପାଇଁ 4ଟି ପିରିୟଡ଼, ଭାଷା ଦ୍ୱିତୀୟ ପାଇଁ 4ଟି ପିରିୟଡ଼, ଭାଷା ତୃତୀୟ ପାଇଁ 3ଟି ପିରିୟଡ଼, ଗଣିତ 6ଟି ପିରିୟଡ଼, ବିଜ୍ଞାନ 6ଟି ପିରିୟଡ଼, ଆପଣଙ୍କର ସାମାଜିକ ପାଠ ପାଇଁ 6ଟି ପିରିୟଡ଼, କଳା ଶିକ୍ଷା 4ଟି ପିରିୟଡ଼, ଶାରୀରିକ ଶିକ୍ଷା ପାଇଁ 4ଟି ପିରିୟଡ଼, ବୃତ୍ତିଗତ ଶିକ୍ଷା ପାଇଁ 4ଟି ପିରିୟଡ଼, ଶିଶୁ ସଭା ପାଇଁ 1ଟି ପିରିୟଡ଼, ଏଭଳିଆ 42ଟି ପିରିୟଡ଼ ଏମାନଙ୍କର ମଧ୍ୟ ରହିଛି। ତ ସମସ୍ତଙ୍କର ପିରିୟଡ଼ ଗୁଡ଼ିକ 42ଟି ରଖାଯାଇଛି। ଦେଖନ୍ତୁ ଯେଉଁଟାକି ଆପଣଙ୍କର ମଧ୍ୟସ୍ତର, ପ୍ରସ୍ତୁତି ସ୍ତର ଏବଂ ଆପଣଙ୍କର ଯେଉଁଟାକି ଆରମ୍ଭ ସ୍ତର ଯେଉଁ ଥିଲା ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍ ପାଇଁ ଯେଉଁ ସ୍ତର ଥିଲା, ସମସ୍ତ ସ୍ତର ପାଇଁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି NEP 2020 ଅନୁସାରେ। ତ ଏଠି ଦିଆଯାଇଛି ଦେଖନ୍ତୁ ଆପଣମାନଙ୍କର ସରକାରୀ ବିଦ୍ୟାଳୟ ସମୟ ସାରଣୀ ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ ମଧ୍ୟ ହେବ। ଇଣ୍ଟିଗ୍ରେଟେଡ୍ ଆପଣଙ୍କର ପ୍ରୋଗ୍ରାମ ଗୁଡ଼ାକ ଚାଲିବ, ଯେଉଁଟାକି ପ୍ରତ୍ୟେକ ଶ୍ରେଣୀ ପାଇଁ କ'ଣ କ'ଣ ଚାଲିବ ଏଠି ଦିଆଯାଇଛି। କୌଶଳୀ, ଷ୍ଟେମ୍, ବର୍ଣ୍ଣାলী, ପାଠାଗାର ଏବଂ ପଠନ ପ୍ରୋତ୍ସାହନ, ଯେଉଁଟାକି ଆପଣ ଡିଟେଲ୍ ଦେଖିପାରିବେ ଏ ଚିଠି ଅନୁସାରେ ମଧ୍ୟ ଦେଖିବେ। 6ଠୁ 8ମ ଶ୍ରେଣୀ ପର୍ଯ୍ୟନ୍ତ କୌଶଳୀ, ଷ୍ଟେମ୍ 6ଠୁ 8ମ ଚାଲିବ। 6ଠୁ 8ମ ବର୍ଣ୍ଣାলী, ପାଠାଗାର, ପଠନ ପ୍ରୋତ୍ସାହନ। 6ଠୁ 8ମ କ'ଣ କ'ଣ କରିବେ, ବିଦ୍ୟାଳୟ ସମୟ ସାରଣୀର ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ କ'ଣ କରାଯିବ ଏଠି ଲେଖାଯାଇଛି ଦେଖନ୍ତୁ। ତା ତଳପଟକୁ ଅଛି ଦେଖନ୍ତୁ, ଏଇଠି ଆପଣମାନଙ୍କର PMC ବିଦ୍ୟାଳୟ ସମୟ ସାରଣୀ ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ PMCରେ କ'ଣ କରିବେ, PMC ବିଦ୍ୟାଳୟ ଗୁଡ଼ିକରେ କ'ଣ ସବୁ କାର୍ଯ୍ୟକଳାପ କରାଯିବ। କୌଶଳୀ, ଜିଜ୍ଞାସା, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ ଅଧୀନରେ ଷ୍ଟେମ୍, ବର୍ଣ୍ଣାলী, ପାଠାଗାର, ପଠନ ପ୍ରୋତ୍ସାହନ କାର୍ଯ୍ୟକ୍ରମ, ଆର୍ଥିକ ସ୍ୱାକ୍ଷରତା ଏବଂ ବିସ୍ତାର ବିହୀନ ଦିବସ। ତାପରେ ମାସ ଅନୁସାରେ ବର୍ଣ୍ଣାলী, ଯେଉଁଟାକି 26-27 ସାମାଜିକ ପାଠ, ବିଜ୍ଞାନ ପାଠ ପାଇଁ ଦିଆଯାଇଛି। ମୁଁ ସ୍ୱତନ୍ତ୍ର ଦେଖନ୍ତୁ ଜୁଲାଇ ମାସରେ ଆପଣଙ୍କର 6ଠ ଶ୍ରେଣୀ ପାଇଁ ମୋ ସ୍ୱପ୍ନର ଉଡ଼ାଣ, ତାପରେ 8ମ ଶ୍ରେଣୀ ପାଇଁ ଆମରି କାମ, ଏଭଳିଆ ବିଭିନ୍ନ ଆପଣଙ୍କର କେଉଁ ମାସରେ କ'ଣ କରିବେ କ୍ଲାସ୍ ଅନୁସାରେ ଆପଣଙ୍କୁ ଦିଆଯାଇଛି ବର୍ଣ୍ଣାলীର। ତାପରେ ଶିକ୍ଷାବର୍ଷ 2026-27 ପାଇଁ ସମୟ ନିର୍ଘଣ୍ଟ ତିଆରି କରି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସମୟ ନିର୍ଘଣ୍ଟ ଶିଶୁ ବାଟିକା ପାଇଁ ଏହି ସମୟ ଅନୁସାରେ ସେମାନଙ୍କୁ ପାଠ ପଢ଼ାଇବେ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷାର୍ଥୀମାନେ, ଏବଂ ତାକୁ ମଧ୍ୟ ଏହି ସମୟ ନିର୍ଘଣ୍ଟକୁ ତାକୁ ଲେଖେଇବେ ବ୍ଲାକବୋର୍ଡ଼, ଏବଂ ସେମାନେ ଲେଖିକି ପ୍ରତ୍ୟେକ ଦିନ ନିଜର ଡେ ଅନୁସାରେ ସେମାନେ ନିଜର ବହି ନେଇକି ଆସିବେ ଏବଂ ସେମାନେ ସେ ପିରିୟଡ଼ରେ ସେଇ ବିଷୟଟି ପଢ଼ିବେ। ଦେଖନ୍ତୁ ପ୍ରତ୍ୟେକ ଶ୍ରେଣୀ ପାଇଁ ଦିଆଯାଇଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ସମୟ ନିର୍ଘଣ୍ଟ। ତାପରେ ଦେଖନ୍ତୁ ବହୁ ଶ୍ରେଣୀ ପାଠ ଯୋଜନା ପାଇଁ ଶିଶୁ ବାଟିକା ପ୍ରଥମ ଓ ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ମଲ୍ଟିପୁଲ୍ ଆପଣଙ୍କର ଯେଉଁ କ୍ଲାସ୍ ରହୁଛି ସେଥିପାଇଁ ମଧ୍ୟ ପାଠ ଯୋଜନା ଦିଆଯାଇଛି।
ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ତାପରେ ଦେଖନ୍ତୁ ତୃତୀୟ ଶ୍ରେଣୀ ପାଇଁ ସ୍ପେସିଆଲି ଆପଣଙ୍କର ଦିଆଯାଇଛି ପାଠ ଯୋଜନା, ଯୋଉଟାକି 10ରୁ 4ଟା ପର୍ଯ୍ୟନ୍ତ ଚାଲିବ। ଚତୁର୍ଥ ଶ୍ରେଣୀ ପାଇଁ ସମୟ ନିର୍ଘଣ୍ଟ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପାଇଁ ସମୟ ନିର୍ଘଣ୍ଟ ଦିଆଯାଇଛି। ଷଷ୍ଠ ଶ୍ରେଣୀ ପାଇଁ ଦେଖନ୍ତୁ, ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ ଦିଆଯାଇଛି। ଏଭଳିଆ ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ ଦିଆଯାଇଛି। ଏହି ସମୟ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ନିଜର ପାଠ ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବେ, ଶିକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଏବଂ ଇମ୍ପ୍ଲିମେଣ୍ଟ କରିବେ। ତ ଏଭଳିଆ ଭାବରେ ଯୋଉଟାକି NEP 2020 ଅନୁସାରେ OCF/SC ଓଡ଼ିଶା କରିକୁଲମ୍ ଫ୍ରେମୱାର୍କ ଫର ସ୍କୁଲ ଏଜୁକେସନ୍ ଯୋଉଟା ରହୁଛି 2025 ଅନୁସାରେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ବିଦ୍ୟାଳୟ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଆଶା ବିଶ୍ୱାସ ରହିଛି। ତ ଭଲ ଭାବରେ ଏଟାକୁ ଆପଣମାନେ ଯଦି ପାଳନ କରିବେ ତାହେଲେ ପିଲାଟିର ଶୈକ୍ଷିକ ବିକାଶ ସହିତ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ ବୋଲି ମୋର ଆଶା। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ ଏବଂ ବହୁତ ଇନଫର୍ମେଟିଭ୍ ହେଇଥିବ। ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମୋ ଦ୍ୱାରା ସେୟାର କରନ୍ତୁ। ଓକେ, ଥ୍ୟାଙ୍କ ୟୁ।